ଆଜି କାର୍ଯ୍ୟକ୍ରମ ଥିଲା, ଦିନେ ବିଳମ୍ବ ହେଇଥିଲେ ମଧ୍ୟ କାଲି ଭିର୍ଚୁଆଲି ହେବା କଥା। 26 ତାରିଖରେ 25ତମ କାରଗିଲ ବିଜୟ ଦିବସ ହିସାବରେ ଆମ ଦଳ ତରଫରୁ ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର କାର୍ଯ୍ୟାଳୟରେ ପାଳନ କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାରଗିଲ ବିଜୟ, କାରଗିଲର କାରଣ କ'ଣ ଥିଲା, ତାର ବିଜୟ କେମିତି ହେଲା, ଏବଂ ତାକୁ ମନେ ପକେଇବା ପରିପ୍ରେକ୍ଷୀରେ ଯୁବବର୍ଗଙ୍କୁ କେମିତି ରାଷ୍ଟ୍ରପ୍ରେମ ଜାଗ୍ରତ କରିବା, ଏବଂ ବିଶେଷ କରିକି 1949 ପରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ କାରଗିଲ ଯୁଦ୍ଧ ବିଷୟରେ ତ ଜାଣିନଥିବେ, ତେଣୁକରି ତାଙ୍କୁ ଜାଗ୍ରତ କରିବା ସହିତ ଦେଶପ୍ରେମ ଜାଗ୍ରତ କରିବା ଏବଂ ଦେଶ କେମିତି ସୁରକ୍ଷିତ ଭାବରେ ସମସ୍ତେ ସମର୍ପିତ ହେବା, ଏଇଟା ହଉଛି ମୂଳ ଲକ୍ଷ୍ୟ। ସେଇ ହିସାବରେ ଆଜି ସେ ଦିବସଟା ପାଳନ କରାଗଲା। ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ 25ତମ କାରଗିଲ ବିଜୟ ଦିବସ ପାଳନ କରାଯାଇଛି। ଏହି ଦିବସ ଅବସରରେ ଯେଉଁମାନେ କାରଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ, ଆଜି ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛେ। ସେମାନଙ୍କ ବୀର ଗାଥା ଆମେ ସଭାରେ ଲୋକଙ୍କ ସାମ୍ନାରେ କହିଛେ। ନିଶ୍ଚୟ ଏଥିରେ ଯୋଉ ଯୁବପିଢି ଅଛନ୍ତି ସେମାନେ ଦେଶ ମାତୃତ୍ୱର ସେବା କରିବା ପାଇଁ ତାଙ୍କର ମନ ବଳେଇବେ, ଏବଂ ଆଗାମୀ ଦିନରେ ସମସ୍ତେ ଗୋଟେ ରାଷ୍ଟ୍ରବାଦ ଚିନ୍ତାଧାରାରେ ଦେଶ ମାତୃତ୍ୱ ପାଇଁ କାମ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିବେ, ପ୍ରେରିତ ହେବେ। ଏ ମନୋଭାବନା ନେଇ ଆଜି କାର୍ଯ୍ୟକ୍ରମ ଆଜି ସାରା ଭାରତ ବର୍ଷରେ ହେଉଛି, ଏବଂ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ ପାଳନ କରୁଛି। ପାକିସ୍ତାନ ଆକ୍ରମଣ କରି ଯେଉଁ ମନ୍ଦିର ରଖିଥିଲା ତାକୁ ପ୍ରତିହତ କରି ଭାରତୀୟ ସେନା ଅପରେସନ ବିଜୟ ଯେଉଁ ଅଭୂତପୂର୍ବ ସଫଳତା ପାଇଥିଲା, ପାକିସ୍ତାନକୁ ପରାଜୟ କରିଥିଲା, ଏବଂ ଭାରତର ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦୃଢ ନେତୃତ୍ୱ, ସେନାର ଅଦମ୍ୟ ପରାକାଷ୍ଠା, ତାଙ୍କର ସାହସ ଶୌର୍ଯ୍ୟ ବଳରେ ଭାରତ ବିଜୟ ହାସଲ କରିଥିଲା, ତାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି 25ତମ କାରଗିଲ ବିଜୟ ଦିବସ ପାଳନ କରୁଛି। ଆଜି ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଯୁବ ମୋର୍ଚ୍ଚା ତରଫରୁ ମହା ଆଡମ୍ବରରେ ଏହି କାର୍ଯ୍ୟକ୍ରମ ପାଳନ ହୋଇଥିଲା। ଏଥିରେ ଆମର ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ରାଜ୍ୟ ସମ୍ପାଦକ ରମେଶ ଭାଇ, ଜିଲ୍ଲା ସଭାପତି ଜଗଦୀଶ ବିଷୟଙ୍କ ସହିତ ଯୁବ ମୋର୍ଚ୍ଚାର ସହ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସହ ସହ କାର୍ଯ୍ୟକର୍ତ୍ତା ଆଦି ଯୋଗଦାନ କରି ଯେଉଁମାନେ 527 ଜଣ ବୀର ସୈନିକ ଶହୀଦ ହେଇଥିଲେ, 1363 ଜଣ ସୈନିକ ଆହତ ହୋଇଥିଲେ, ତାଙ୍କ ମନେ ପକେଇବା ପାଇଁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଏବଂ ସୈନିକ ମାନଙ୍କର ବୀର ଗାଥାକୁ ଆଜି ମନେ ପକାଯାଇଥିଲା। ଧନ୍ୟବାଦ।